ପଞ୍ଚାୟତ ନିର୍ବାଚନ ପରେ ଆଜି ଖଇରା ବ୍ଲକରେ ଥିବା 37 କୋଟି ପଞ୍ଚାୟତରେ ସରପଞ୍ଚମାନେ ଶପଥ ପାଠ କରି ନିଜ ଦାୟିତ୍ୱ ହାତେଇଥିବା ବେଳେ ୱାର୍ଡ ମେମ୍ବର ସଭ୍ୟମାନେ ନାୟକ ସରପଞ୍ଚ ଚୟନ କରିଥିବା ଦେଖିବାକୁ ମିଳିଛି। ଏପରି ସ୍ଥଳେ ଖଇରା ପଞ୍ଚାୟତବାସୀଙ୍କ ଅସନ୍ତର ପ୍ରାର୍ଥୀ ତଥା ପୂର୍ବତନ ସରପଞ୍ଚ ସୁଦର୍ଶନ ସେଠୀଙ୍କ ଧର୍ମପତ୍ନୀ ମାଳତୀ ସେଠୀ ଓ ନାୟକ ସରପଞ୍ଚ ମାମୁନି ପ୍ରଧାନ ନିଜ ଶପଥ ପାଠ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଶପଥ ପାଠ ଗ୍ରହଣ ସମୟରେ ସରପଞ୍ଚ ଶ୍ରୀମତୀ ସେଠୀ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି ପୂର୍ବତନ ସରପଞ୍ଚଙ୍କ ବାକି ରହିଯାଇଥିବା କାମଗୁଡ଼ିକ ତାଙ୍କ 5 ବର୍ଷ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରି ଖଇରା ପଞ୍ଚାୟତବାସୀଙ୍କୁ ଉତ୍ସାହିତ କରିବେ। ଖଇରା ବଜାରରେ ନୂତନ ବସ୍ଷ୍ଟାଣ୍ଡ ଓ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ଉପରେ ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିବା ସହ ପଞ୍ଚାୟତବାସୀଙ୍କୁ ଆଶାନୁଯାୟୀ ସହାୟତା ପ୍ରଦାନ କରିବେ ବୋଲି ଦୃଢ଼ ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି। ସରପଞ୍ଚ ଶ୍ରୀମତୀ ସେଠୀଙ୍କୁ ଦୀର୍ଘ 5 ବର୍ଷ ଧରି ସହାୟତାର ହାତ ବଢ଼ାଇବା ଲାଗି ବିନା ପ୍ରତିଦ୍ୱନ୍ଦ୍ୱୀରେ 4 ନମ୍ବର ୱାର୍ଡରୁ ନାୟକ ସରପଞ୍ଚ ଭାବେ ଚୟନ ହୋଇଥିବା ମାମୁନି ପ୍ରଧାନ ସେ କ୍ୟାମେରା ଆଗରେ ନିଜ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। ଆପଣ ସ୍ୱାମୀ ଗଲା 5 ବର୍ଷ ଯେଉଁ ଥିଲେ ସରପଞ୍ଚ ଥିଲେ ସେଇ ଅନୁସାରେ ସେ ଭଲ କାମ କରୁଥିଲେ ଯେଉଁଟାକି ମାନେ ଲୋକ ତାଙ୍କୁ ଆଶାବାଦୀ ହେଇକି ଭୋଟ ଦେଇଛନ୍ତି, ଆପଣ ସେଇ ଅନୁସାରେ କ'ଣ କରିବେ? ମୁଁ ଆପଣଙ୍କର ଆଉ ସ୍ୱାମୀ 5 ବର୍ଷରୁ ଭଲ କାମ କରିବି, ଆଉ ଯେଉଁ ଅଧୁରା କାମ ରହିଛି ମୁଁ ନିଶ୍ଚିନ୍ତ ତାଙ୍କର ସେବା ତାଙ୍କର ଭଲ ପାଇବା ଆଉ ସେବା ନିଶ୍ଚିନ୍ତ ତାଙ୍କର କାମ ପୂରଣ କରିବି। ଆପଣ ଆପଣ ସରପଞ୍ଚକୁ କେତେ ମାତ୍ରାରେ ସହାୟତା କରିବେ? ନମସ୍କାର, ମୁଁ ସୁଦର୍ଶନ ସେଠୀ, ପୂର୍ବତନ ସରପଞ୍ଚ ଥିଲି ଖଇରା ଗ୍ରାମ ପଞ୍ଚାୟତରେ। ଆପଣ ଧର୍ମପତ୍ନୀ ସରପଞ୍ଚ ଭାବେ ଆପଣ ଛିଡ଼ା କରିଥିଲେ, ଯେଉଁଟାକି ଆପଣ ଜିତିଛନ୍ତି, ଏବେ କ'ଣ ରହିବ ଆପଣ କରିବେ? ଇଏ ହେଉଛି ମାନ୍ୟମାନ ମନ୍ତ୍ରୀ ଯେଉଁ ଦ୍ୱିତୀୟ ପାଣିଗ୍ରାହ ଆଶୀର୍ବାଦ, ତାଙ୍କ ଆଶୀର୍ବାଦରୁ ମୋ ଧର୍ମପତ୍ନୀ ଆଜି ଜିତିକି ଆସିଛି। ତେଣୁକରି ମୁଁ ବି ଲୋକମାନଙ୍କର ମୋ ପଞ୍ଚାୟତ ଜନସାଧାରଣମାନଙ୍କର ସେବା କରିଥିଲି, ସେ ବି ତାଙ୍କର ବି ମନ ଥିଲା ବି ଲୋକମାନଙ୍କର ସେବା କରିବା ପାଇଁ। ମାନ୍ୟବର ମନ୍ତ୍ରୀଙ୍କ ଆଶୀର୍ବାଦରୁ ଯାହା ଆମେ ପଦବୀଟି ହାସଲ କରିଛୁ। 5 ବର୍ଷ ଲୋକଙ୍କ ଆଶା ପ୍ରଦାନ କରିବେ ନା? ନିଶ୍ଚିତ କରିଛି, ମୁଁ ମାର୍କେଟ୍ କମ୍ପ୍ଲେକ୍ସ ବନେଇଛି, ଶୌଚାଳୟ ବନେଇଛି, କୈରା ମାର୍କେଟ୍ ଲାଇଟକରଣ ହୋଇଛି, ଆଉ ବିଭିନ୍ନ ଯୁବକମାନଙ୍କ ପାଇଁ ତାଙ୍କର ଗୋଷ୍ଠୀକେନ୍ଦ୍ର ତିଆରି ହୋଇଛି, ବିଭିନ୍ନ ପ୍ରକାର ଆଉ ରେସନ କାର୍ଡ଼ ଆମର ବିଜୁ ବୁଢ଼ିଆ ଆହୁରି ବି ଆଶା ଅଛି ମୋର ଗୋଟେ କଲ୍ୟାଣ ମଣ୍ଡପ କରିବା ପାଇଁ, ଆଉ ଖଇରା ମାର୍କେଟ୍ ରେଷ୍ଟ ହାଉସ୍ ନାହିଁ ତାକୁ ବି ପୂରଣ କରିବି, ଏସବୁ ରହିଛି ଆଉ। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ ନାଗରାଜ ନ୍ୟୁଜ୍।